ଏତେ ଗରମରେ କାମ କରିବା ମହଙ୍ଗା ପଡ଼ିବ ବୋଲି ମୁଁ କେବେ ବି ଭାବିନଥିଲି। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଯେମିତିକି ଆପଣମାନେ ଦେଖିଥିଲେ, ମୁଁ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ମାମୁଁ ଘରେ ଥିଲି। ତ ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି ଆଉ ଆସୁ ଆସୁ କାମରେ ହିଁ ଲାଗି ପଡ଼ିଥିଲି। ମୁଁ ଏମିତି ଗୋଟିଏ ପ୍ରାଣୀ, ଯୁଆଡ଼େ ବି ଯାଏ, ଆସିକି ଘର ସଫା, ରୁମ୍ ସଫା ନ କଲେ ବିଲକୁଲ ବି ଭଲ ଲାଗେନି। ତ ଦୀର୍ଘ 2 ଘଣ୍ଟା ଝାଳ ନାଳ ହେଲା ପରେ ମୁଁ ଯାଇକି ଫ୍ରେଶ୍ ସାୱାର ଗୋଟେ ନେଇନେଲି। ଦେନ୍ ଏଇଠି ମିଶୋରୁ ମୁଁ ଗୋଟେ ପାର୍ସଲ ଆଣିକି ରଖିଥିଲି ଯେ ତାକୁ ଆଉ ଖୋଲି ହିଁ ନାହିଁ। ଆମ ଡାଇନିଂ ଚେୟାର ପାଇଁକି କଭର ଆଣିଥିଲି, ତ ତାକୁ ଖୋଲିକି ଟ୍ରାଏ କରୁଥିଲି, ଭଲ ହିଁ ଆସିଛି। ଦେନ୍ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚରେ ଯେହେତୁ ମଣ୍ଡେ ଥିଲା, ସବୁ କିଛି ସାଧା ଥିଲା। ଡାଲମା ଥିଲା, ଭଜା, ବଡ଼ି ଭଜା ହେଇଥିଲା ଆଉ ପାମ୍ପଡ଼ ଥିଲା। ତାପରେ ଖାଇ ପିଇକି ମୁଁ ଶୋଇପଡ଼ିଥିଲି। ଦେନ୍ ଇଭିନିଂରେ ଉଠିକି ମୋତେ ଟିକେ କିଛି ଥଣ୍ଡା ପିଇବା ପାଇଁ ଇଚ୍ଛା ହେଉଥିଲା, ତ ମୁଁ ଆମ୍ବରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବନେଇଥିଲି। ତ ୟାର ରେସିପି ଯଦି ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟରେ ଜଣେଇବେ। ନେକ୍ସଟ ଯେବେ ମୁଁ ମୋ ନିଜ ପାଇଁ ବନେଇବି, ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ବାଇ ଦ we, test ବହୁତ ବଢ଼ିଆ ଥିଲା। ଦେନ୍ ହଠାତ୍ ଇଭିନିଂରେ ଜୋରରେ ପବନ, ବର୍ଷା ଆସିଗଲା। ଦେବେ ଭଲ ହିଁ ହେଲା। ଦିନ ବେଳେ ଯୋଉ ଭଳିଆ ଗରମ ହଉଥିଲା ନା, ବର୍ଷା ପବନ ଦେଖିକି ମନ ଟିକେ ଖୁସି ହିଁ ହେଇଗଲା। ଦେନ୍ ଇଭିନିଂରେ ଟିକେ ଲାଇଟ୍ ସ୍ନାକ୍ସ କରିଥିଲି। ଦେନ୍ ଏଇଟା ଫ୍ଲିପକାର୍ଟରୁ ମୁଁ ଗୋଟେ ଫୋନ୍ କଭର ମଗେଇଥିଲି, ସେଇଟା ଟିକେ ଖୋଲିକି ଦେଖୁଥିଲି। ଯେମିତି ଦେଖିଥିଲି ପିକ୍ଚରରେ, ସେମିତି ତ ବିଲକୁଲ ବି ଆସିନାହିଁ, ଟିକେ ଡିଫରେଣ୍ଟ ଆସିଛି। ବାଇ ଦ we, ମୁଁ ରଖି ହିଁ ଦେବି। ଦେନ୍ ରାତିରେ ରୁଟି ବନେଇଥିଲି। ରୁଟି ବନେଇ ସାରିଲା ପରେ ମୋର ଡିନର କମ୍ପ୍ଲିଟ୍ କରିନେଇଥିଲି। ତାପରେ ଫେସ୍ ୱାଶ୍ କରିକି ମୋର ସ୍କିନ୍ କେୟାର ଆଉ ହେୟାର କେୟାର ଯାହା ବି ଥାଏ, ମୁଁ ସେସବୁ କରିନେଲି। ତ ଇଏ ଥିଲା ଆଜିର ଡେର ମୋର ଏମିତି କିଛି ଝଲକ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି।